ଲୋକଙ୍କ ମୁଖ୍ୟମନ୍ତ୍ରୀ ଶୁଣିଲେ ଜନତାଙ୍କ ଅଭିଯୋଗ, ମନ୍ତ୍ରୀମାନେ ବି ଅଭିଯୋଗ ଶୁଣିନେଲେ ତ୍ୱରିତ ପଦକ୍ଷେପ। ମୋହନ ସରକାରଙ୍କ ପ୍ରତି ବଢ଼ୁଛି ଓଡ଼ିଶାବାସୀଙ୍କ ଭରସା। ବିଜେଡି ଶାସନ ଭଳି ନାହିଁ ଜନତା ଓ ସରକାରଙ୍କ ଭିତରେ ଦୂରତା। 24 ବର୍ଷର ନବୀନ ସରକାରର ବିଫଳତା ଦର୍ଶାଉଛି ପରିଣତ ବୟସର ଏହି ମାଙ୍କର ଦୁଃଖ ଭରା କାହାଣୀ। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ରହୁଛନ୍ତି ଖୋଦ ରାଜଧାନୀରେ, ହେଲେ ନା ମିଳିଛି ପକ୍କା ଘର ଖଣ୍ଡେ, ନା ମିଳୁଛି ଭତ୍ତା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ଗୁହାରି ଜଣାଇବାକୁ। 24 ବର୍ଷ ଧରି ଯାହା ହୋଇପାରୁନଥିଲା ତୁରନ୍ତ ସମାଧାନ ପାଇଁ ମନ୍ତ୍ରୀ ଦେଲେ ଭରସା। ନିଶ୍ଚିତ ଭାବରେ ଭୟ ଲାଗୁନି, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଯେ ଏଭଳିଆ ଅବସ୍ଥାରେ ଆଜି ଦିନରେ ଲୋକମାନେ ଅଛନ୍ତି, ଏତେ ଯନ୍ତ୍ରଣାରେ ଅଛନ୍ତି, ଆଉ ତାଙ୍କ ଦୁଃଖ ତାଙ୍କ କଷ୍ଟ ଶୁଣିବା ପାଇଁ କେହି ତାଙ୍କ ପାଖରେ ନଥିଲେ, ତେଣୁ ସେଇଟା ବଡ଼ ବେଦନାଦାୟକ ହେଉଛି। ତାଙ୍କ ଜଣେ ଜଣେ ଲୋକଙ୍କର ଦୁଃଖ ଶୁଣିଲା ବେଳକୁ ନିଜକୁ ବି କଷ୍ଟ ଆସିଯାଉଛି, ତେଣୁ ଲୋକଙ୍କର ବହୁତ ଭାବାବେଗ ଅଛି, ବେଦନା ଅଛି, ତେଣୁ ମା ମାନଙ୍କର ଦୁଃଖ କଷ୍ଟ ରହିଛି, ଆଉ ଯେତେ ସମ୍ଭବ ତାକୁ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଏହି ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ତିନିଚକିଆ ସାଇକେଲ ଖଣ୍ଡିଏ ପାଇଁ 10 ବର୍ଷ ହେଲା ସରକାରଙ୍କୁ ଗୁହାରି କରି ଆସୁଥିଲେ, କେହି ଶୁଣିଲେନି। ହେଲେ ସରକାର ବଦଳିବା ପରେ ବହୁ ଆଶା ନେଇ ଭଉଣୀଙ୍କୁ ସାଙ୍ଗରେ ଧରି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ଆଶା ବାନ୍ଧିଛନ୍ତି ମୋହନ ସରକାର ତାଙ୍କୁ ନବୀନ ସରକାର ପରି ନିରାଶ କରିବେନି। 10 ବର୍ଷ ହେଲା ଅଭିଯୋଗ ଆଜ୍ଞା, ମୋତେ ଗାଡି ଖଣ୍ଡେ, ମୁଁ ଟ୍ରେନରେ ମୋର ଗୋଡ କଟିଯାଇଛି, ମୋର କୌଣସି ପ୍ରକାର ସାହାଯ୍ୟ ନାହିଁ। ମୁଁ ଏବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ବାବୁ ହେବାରୁ କହିଲେ ହେଲିକପ୍ଟର ଲୋକଙ୍କର ବହୁତ ସାହାଯ୍ୟ କରୁଛନ୍ତି, ତେଣୁକରି ମୁଁ ଆସିଛି ବାପା, ଏଇଟା ନୂଆ, ମୋର କୌଣସି ସାହାଯ୍ୟ ନାହିଁ, ମୋର ଏଇଟା ହବ ବୋଲି ବିଶ୍ୱାସ। ପ୍ରତ୍ୟେକ କୋଟି ଲୋକଙ୍କୁ ଆମେ ନ୍ୟାୟ ଦେବୁ ଏହି ଲକ୍ଷ୍ୟରେ ଏଠି ବସିଛୁ, ତେଣୁ ମୋର ବିଶ୍ୱାସ ଏ ସରକାର ଗୋଟେ ପ୍ରୋ ପବ୍ଲିକ ବା ଲୋକମାନଙ୍କ ସରକାର, ଏଟା ପ୍ରମାଣ କରିବାକୁ ଆମ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆମେ ମଧ୍ୟ ସେଥିରେ ଲାଗିଛୁ। ପ୍ରତି ସୋମବାର ଭଳି ଆଜି ମଧ୍ୟ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଲୋକଙ୍କ ସମସ୍ୟା ବୁଝିବା ସହ ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ବର୍ଷ ବର୍ଷ ଧରି ଅବହେଳିତ ଜନତାଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। 18 ବର୍ଷ ପରେ ଏଭଳିଆ ମୋହନ ସରକାରଙ୍କର ଅଭିଯୋଗ ପ୍ରକାଶ ଚାଲିଲା, ସାଧାରଣ ଲୋକ ସୁଯୋଗ ପାଉଛନ୍ତି, ଏବେ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମିଶିବା, ଇଏ ତାଙ୍କର ସବୁ କାମ ତ ମୁଁ ଭାବୁଛି ସବୁ ମାନେ ସମାଧାନ ବି ହେଇପାରୁଛି। ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଆପତ୍ତି ଅଭିଯୋଗ ଆସୁଛି, ଗୋଟେ ଗୋଟେ ଆପତ୍ତି ଅଭିଯୋଗ ସାଧାରଣ ଆପତ୍ତି ଅଭିଯୋଗ ଅଛି, ଗୋଟେ ଗୋଟେ କମ୍ପ୍ଲେକ୍ସ ବି ଅଛି, ତ ଯୋଉ ସବୁ ଗାଇଡ୍ଲାଇନ୍ ଭିତରେ ଅଛି, ନୀତି ନିୟମ ଭିତରେ ଅଛି, ଅଫିସରମାନଙ୍କର ଅବହେଳା ଯୋଗୁଁ କିମ୍ବା ତାଙ୍କର ପାଇବାର ହକ୍ ଅଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବିଭାଗକୁ ନିର୍ଦ୍ଦେଶ ଦେଉଛନ୍ତି, ସେମାନେ ଜମିନ ତଦନ୍ତ କରିକି ଇନକ୍ୱାରି କରି ନିଶ୍ଚିତ ଭାବରେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ ବୋଲି ମୁଁ ଆଶା କରୁଛି। ଏହି ଅଭିଯୋଗ ଶୁଣାଣି ପ୍ରକ୍ରିୟାକୁ ଆହୁରି ବ୍ୟାପକ କରି ଜିଲ୍ଲା ସ୍ତରରେ ପହଞ୍ଚାଇବେ ମୋହନ ସରକାର। ଆସୁଥିବା ଅଭିଯୋଗଗୁଡ଼ିକର କେତେ ସମାଧାନ ହୋଇଛି, 3 ମାସରେ ଥରେ ଏହାର ସମୀକ୍ଷା କରାଯିବ। ଟେଲିଫୋନ୍ ମାଧ୍ୟମରେ ଅନେକ ଘଟଣାର ସମାଧାନ ମଧ୍ୟ କରାଯାଉଛି। ବ୍ଲକ ସ୍ତରରେ ଯେଉଁ ସମସ୍ୟା ରହିଛି ସେସବୁକୁ ଯୋଗାଯୋଗ କରି 7 ଦିନ ମଧ୍ୟରେ ତା'ର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ମନ୍ତ୍ରୀମାନେ ମଧ୍ୟ ବ୍ଲକ ଓ ଜିଲ୍ଲା ସ୍ତରରେ ଯାଇ ଅଭିଯୋଗ ଶୁଣିବେ। ଦେଖନ୍ତୁ, ଇଏ ସରକାର ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ଆମେ ଏଠି ଅଛୁ, ଜନତାଙ୍କର ସୁବିଧା ପାଇଁ ଜନତାଙ୍କ ସହିତ ସିଧାସଳଖ ସମ୍ପର୍କ ରଖି ମୁଖ୍ୟମନ୍ତ୍ରୀ ବି ନିଜେ ଅଛନ୍ତି। ଗ୍ରିଭାନ୍ସକୁ ଲୋକ ଆସୁଛନ୍ତି ବହୁତ ଆଶା ନେଇ, ଆଜି ଯାଏ ସରକାର ପାଖେ ସେମାନେ ପହଞ୍ଚି ପାରୁନଥିଲେ, ଆଜି ସରକାର ତାଙ୍କ କାଗଜ ଖଣ୍ଡ ଉପରେ ନିର୍ଦ୍ଦେଶ ଦେଉଛି ବିଭାଗକୁ, ତେଣୁ ଇଏ ଗୋଟେ ଜନସାଧାରଣଙ୍କ ପାଇଁ ବହୁତ ଭଲ ରିଡ୍ରେସ ସାର୍, କି ଯେଉଁଠି ସାଧାରଣ ଲୋକଟେ ଆସିବ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବ, ଅର୍ଡର ନେଇକି ଯାଇପାରିବ ଏବଂ ତାର ସମସ୍ୟାର ସମାଧାନ ହେବ।
ସେପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତା ଓ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଛନ୍ତି ତିନି ମନ୍ତ୍ରୀ, ଆଇନ ଓ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିଳ୍ପମନ୍ତ୍ରୀ ସମ୍ପତ ସ୍ୱାଇଁ ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ 16 ବର୍ଷ ହେଲା ଅଭିଯୋଗ ଶୁଣିନଥିଲେ କି ଲୋକଙ୍କ ଭାଷା ବୁଝୁନଥିଲେ। ଏବେ ଲୋକଙ୍କ ସହ ସମ୍ପର୍କ ଯୋଡ଼ି ସମସ୍ୟା ଶୁଣିବା ସହ ସମାଧାନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ଆହୁରି ଅଧିକ ବ୍ୟାପକ କରାଯିବ। ଯେଉଁ ସମସ୍ୟା ଗୁଡ଼ିକ ବିଜୁ ଜନତା ଦଳ ସରକାରରେ କେହି ଶୁଣିବାକୁ ବି ଲୋକ ନଥିଲେ। 16 ବର୍ଷ ଧରିକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ତାଙ୍କର ଗ୍ରେଭାନ୍ସ ସେଲ୍ କ'ଣ ଜାଣିନଥିଲେ, ଲୋକଙ୍କ ସହିତ କଥା ହୋଇପାରୁନଥିଲେ କି ତାଙ୍କ ଭାଷା ବି ବୁଝୁନଥିଲେ। ସେଭଳିଆ ଏକ ସ୍ଥିତିରୁ ବାହାରିକି ଆଜି ଆମ ସରକାରରେ ଲୋକଙ୍କର ସମସ୍ତ ଆପତ୍ତି ଅଭିଯୋଗ ସବୁ କଥାକୁ ଶୁଣିବା ଏବଂ ତାକୁ କାର୍ଯ୍ୟାନ୍ୱୟନ କରିବାର ଯେଉଁ ପ୍ରକ୍ରିୟା, ସେ ଯେଉଁ ସରକାର ମୋର ମା ବାପା ବୋଲି ଯେଉଁ ଲୋକ ଭାବନ୍ତି, ସେଭଳିଆ ଏକ ସ୍ଥିତିକୁ ଲୋକଙ୍କ ସହିତ ଏ ସମ୍ପର୍କକୁ ଯୋଡ଼ିବା ପାଇଁ, ସାଧାରଣ ଜନତାଙ୍କର କଷ୍ଟକୁ ବୁଝିବା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ। ବହୁତ ବଢ଼ିଆ, ବହୁତ ସୁଶୃଙ୍ଖଳା ଡିସିପ୍ଲିନରେ ହେଉଛି, ଆଉ ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିବା ପାଇଁ ବି ସୁଯୋଗ ପାଇଲୁ। ଆଗରୁ ତ କେବେ ମୁଁ ଗୋଟେ ଡିଫେନ୍ସ ହେଇକି ମୁଁ ଏତେ ବର୍ଷ ରହିକି ଆଇଲି ବିଜେଡି ସରକାର, ସାରେ ସୁଯୋଗ ମିଳିଲାନି ତାକୁ ଦେଖିବା ପାଇଁ। ଗୋଟେ ନୂଆ ଗୋଟେ ଗାଇଡ୍ଲାଇନ୍ କରାହେଇଛି, ବହୁତ ସୁନ୍ଦର। ତାପରେ ହେଉଛି ଲୋକମାନଙ୍କ ସମସ୍ୟା ବି କିଛି ସମାଧାନ ହେଉଛି ଆଉ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 1750 ଅଭିଯୋଗ ଆସିଥିବା ବେଳେ ଯଥାଶୀଘ୍ର ସେଗୁଡ଼ିକୁ ସମାଧାନ କରିବାକୁ ସରକାର ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରା ଓ ରବି ଜେନାଙ୍କ ସହ ସନ୍ତୋଷ ଜେନା ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।